1946 ମସିହାରୁ ଲେଖା ହେଲା ଆମ ସମ୍ବିଧାନ, 1950 ଜାନୁଆରୀ 26 ହେଲା ତା କାର୍ଯ୍ୟାନ୍ୱୟନ। 22 ଭାଗ, 8 ଅନୁସୂଚୀ, 395 ଅନୁଚ୍ଛେଦକୁ ନେଇ ଯାହା ଏବେ ଯଥାକ୍ରମେ 25-12, 465 ଯାଇଛି ହୋଇ ଅନେକ ଦେଶର ସମ୍ବିଧାନ ସାର ବ୍ୟବସ୍ଥା ସବୁ ଆଣି, ଯଥା ଫ୍ରାନ୍ସ ଠାରୁ ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ ଭାବ ବଖାଣ। ଆମ ସମ୍ବିଧାନ ଆଧାର ରଚନା ଅଛି ମୁଖବନ୍ଧେ, ସାର୍ବଭୌମ୍ୟ ସମାଜବାଦ, ଗଣତନ୍ତ୍ର ଆଦିର ଡିଣ୍ଡିମ ବାଜେ। ନ୍ୟାୟ, ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ ଭାବ ଆଦିକୁ ନେଇ ଆମ ସମ୍ବିଧାନ ବେଶ ସନ୍ତୁଳିତ ବୋଲି ପାରିବା ଆମେ କହି। ଏହିପରି ତଥାପି ତ୍ରୁଟି ଦେଖାନ୍ତି ସମ୍ବିଧାନେ ଏବେ ବି ଅନେକ ଲୋକ। ଏହିପରି ଲୋକ ସଜ ମାଛରେ ବି ପକାଇପାରନ୍ତି ପୋକ। ତ୍ରୁଟି ବିଚ୍ୟୁତିର ନିବାରଣ ପାଇଁ ଅଛି ବ୍ୟବସ୍ଥା ସଂଶୋଧନ। ଏହିପରି ଅଛି ଆମ ସମ୍ବିଧାନେ ଅନେକ ବ୍ୟବସ୍ଥା ଜାଣ। କାହିଁକି ଗରିବ ଦିଓଳି ଦିମୁଠା ପୁଷ୍ଟିକର ଖାଦ୍ୟ ପାଏ ନାହିଁ? ଆଜି ବି କାହିଁକି ନାରୀ ପୁରୁଷ ମଧ୍ୟ ଅସମାନତାର ଭାବ? କାହିଁକି ଆଜି ବି ଅନେକ କ୍ଷେତ୍ରରେ ସଚେତନତାର ଅଭାବ? ସ୍ୱାଧୀନତାର ଏତେ ବର୍ଷ ପରେ କାହିଁ ପଛୁଆ ଭାରତ? କାହା ଦୋଷ ଦେବା ରହିଛି ଏଥିରେ ଅବା ପୁଣି କାର ହାତ? ଏହିପରି ଅନେକ ଜିନିଷ, ଅନେକ ଗୃହତତ୍ତ୍ୱର କଥା ଭାବିବା ନିଜର ମସ୍ତିଷ୍କ ପ୍ରୟୋଗରେ ସାଧାରଣତନ୍ତ୍ର ବାର୍ତ୍ତା। ଯୋଜନାବଦ୍ଧ କାର୍ଯ୍ୟପ୍ରଣାଳୀରେ ହୋଇବା ଦିନେ ସଫଳ ସାଧାରଣତନ୍ତ୍ର ଗଣରାଜ୍ୟ ଭାରତରେ, ରହିବେନି କେ ଦୁର୍ବଳ ସାଧାରଣତନ୍ତ୍ର ଗଣରାଜ୍ୟରେ, ରହିବେନି କେ ଦୁର୍ବଳ। ଧନ୍ୟବାଦ।